ଉଚ୍ଚା ଛପାରେ ରାତି ଅଧିଆ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆରଏସ୍ ସର୍ଭେ। ଓବିସିସି ଚର୍ଚ୍ଚକତା କରି ରାତି ଅଧରେ ଜିପିଆରଏସ୍ ସର୍ଭେ କରୁଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜିପିଆରଏସ୍ ସର୍ଭେକୁ ନେଇ ପୁଣି ଥରେ ବିବାଦ ବିତର୍କକୁ ଟାଣି ହୋଇଛି ପ୍ରଶାସନ। ରାତି 12ଟା ପରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ କାକୁଡ଼ି ଖାଇଙ୍କ ମନ୍ଦିର ପାଖରୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିପାଖରେ କିଛି ମେସିନ୍ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏମାର ମଠ ଜାଗାରେ ବି ଏମାନେ ସର୍ଭେ କରୁଥିବା ଦେଖିବାକୁ ମିଳିଛି। ଖୋଲତାଡ଼ ଏବଂ ନିୟୋଜିତ ଅଧିକାରୀଙ୍କୁ ପଚରାଉଚରା ପରେ ଏହା ଜିପିଆରଏସ୍ ସର୍ଭେ ବୋଲି ଜଣାପଡ଼ିଥିଲା। ଯେଉଁ ମେସିନ୍ ଜରିଆରେ ସର୍ଭେ କରାଯାଉଥିଲା ତାହା ଜିପିଆରଏସ୍ ମେସିନ୍ ବୋଲି ଜଣାପଡ଼ିଥିଲା। ନିୟୋଜିତ ଅଧିକାରୀଙ୍କୁ ପଚାରିବା ପରେ କହିଛନ୍ତି କି ଓବିସିସ୍ ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଛି। ଜିଓକାଟ ରାଡର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଉଛି। ଓବିସିସି ଗୁଜରାଟ ଆଇଆଇଟିକୁ 4 ଦିନରେ ଏହି ସର୍ଭେ କରିଦେବାକୁ କହିଥିଲା। ରାତିରେ ଏହି ସର୍ଭେ କରିବାକୁ ନିର୍ଦ୍ଦେଶ ରହିଥିଲା। ଏ ଭିତରେ 2 ଦିନ ସର୍ଭେ କାମ ସରିଛି, ବାକି 2 ଦିନ ସର୍ଭେ ପରେ ରିପୋର୍ଟ ଦିଆଯିବାର ସୂଚନା ମିଳିଛି। ତେବେ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଗୋଟିପଟେ ଏଏସ୍ଆଇ ତାର ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ତଥ୍ୟ ଦେଇଛି ଜିପିଆରଏସ୍ ସର୍ଭେ ହୋଇନାହିଁ, ସେଠି କୋର୍ଟରେ କ'ଣ ଦାଖଲ କରିବା ପାଇଁ ଏଭଳି ରାତି ଅଧିଆ ଜିପିଆର୍ ସର୍ଭେ କରାଯାଉଛି, ଯାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ରିପୋର୍ଟର ଆଲୋକ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଜିପିଆରଏସ୍ ସର୍ଭେ ହଠାତ୍ ରାତି ଅଧିଆ, ଏହାର ତାତ୍ପର୍ଯ୍ୟ କ'ଣ? ଦେଖନ୍ତୁ ମାଧୁରୀ, ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିଥିଲା ପରିକ୍ରମା ମାର୍ଗ ପ୍ରକଳ୍ପ ନେଇ କୌଣସି ଜିପିଆରଏସ୍ କରାଯାଇ ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଥିଲା ଜିପିଆରଏସ୍ କରାଯାଉଛି। ଯାହାର ଉଦାହରଣ ଆପଣ ଦେଖିଲେ, ଗତକାଲି ରାତି ଅଧିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଜିପିଆରଏସ୍ ସର୍ଭେ କରାଯାଇଛି। ଓବିସିସି ସିଧାସଳଖ ଏହି ସର୍ଭେ କରିଛି, ଏବଂ ବଡ଼ କଥା ହେଉଛି ଗୁଜୁରାଟର ଯୋଉ ସଂସ୍ଥା ଅଛି ସେହି ସଂସ୍ଥାମାନେ ରାତି ଅଧିଆ ଏଇ ଜିପିଆରଏସ୍ ସର୍ଭେ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଗୋଟିଏ ପଟେ ସିଂହ ମୂର୍ତ୍ତି ଯେତେବେଳେ ଏମାର ମଠରୁ ଉଦ୍ଧାର ହେଲା ସେତେବେଳେ ଜିପିଆରଏସ୍ କରାଯାଇଥିବା କଥା ମଧ୍ୟ, ଜିପିଆରଏସ୍ ହୋଇନଥିବା କଥା ବାରମ୍ବାର ବିରୋଧୀମାନେ ଅଭିଯୋଗ ଆଣିଲେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଜିପିଆରଏସ୍ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଜିପିଆରଏସ୍ କରାଯାଇନଥିଲା ବା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କରାଯାଇନଥିଲା। ଆଉ ଗତକାଲି ରାତି 12ଟା ପରେ ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ ଏବଂ ଏମାର ମଠରେ ମଧ୍ୟ କିଛି ମେସିନ୍ ଧରି ଲୋକମାନେ ଜିପିଆରଏସ୍ କରିବାର ଦେଖିବାକୁ ମିଳିଥିଲା, ଏବଂ ନିୟୋଜିତ ଅଧିକାରୀ ଯେଉଁମାନେ ରହିଥିଲେ ସେଠାରେ ଆମେ ତାଙ୍କୁ ଯାହା ପଚାରିଥିଲୁ ସେମାନେ ମଧ୍ୟ ଏହା ସିଧାସଳଖ କହିଥିଲେ ଏହା ଜିପିଆରଏସ୍ ସର୍ଭେ ବୋଲି। ଏବଂ ବଡ଼ କଥା ହେଉଛି ଯେଉଁମାନେ ଓବିସିସି ମଧ୍ୟ ଚିଠି କରିଥିଲା, ଯାହା ବିଶ୍ୱସ୍ତ ସୂତ୍ରରୁ ମାଧୁରୀ ସୂଚନା ମିଳିଛି, ଓବିସିସି ଚିଠି କରିଥିଲା ଗୁଜୁରାଟର ଆଇଆଇଟି, ଏହି ଗୁଜୁରାଟର ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯିବ। ଯେଉଁ ଜିଓକାଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ମଧ୍ୟ ଏହି ସର୍ଭେ କରାଯାଇଛି। ପାଖାପାଖି 4 ଦିନରେ ଏହି ସର୍ଭେ କରିବାକୁ କୁହାଯାଇଥିଲା, ଏବଂ ପାଖାପାଖି 2 ଦିନ ମଧ୍ୟ ଏଥିରେ ସର୍ଭେ ମଧ୍ୟ ସରିଛି, ଆଉ 2 ଦିନ ମଧ୍ୟ ସର୍ଭେ ବାକି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହାଇକୋର୍ଟରେ ସତ୍ୟପାଠ ଏଏସ୍ଆଇ ତରଫରୁ ଦାଖଲ କରାଯାଇଥିଲା, କୌଣସି ଜିପିଆରଏସ୍ କରାଯାଇ ନାହିଁ, ଯାହାଫଳରେ କି ଐତିହ୍ୟ କୀର୍ତ୍ତିରାଜି ସବୁ ବିପଦରେ ରହିଛି। କିନ୍ତୁ ଯାହା ହେଉନା କାହିଁକି ପ୍ରଶାସନ ତରଫରୁ ରାତି ଅଧିଆ ଜିପିଆରଏସ୍ କରାଯାଉଛି, ଏବଂ ଦୋଷ ଲୁଚାଇବାକୁ ମଧ୍ୟ ଜିପିଆରଏସ୍ କରାଯାଉଛି। ଯେହେତୁ ଜୁନ୍ ମାସ 22 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଦାଖଲ ହେବ ଏବଂ ଏଏସ୍ଆଇ ତାର କ'ଣ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କିନ୍ତୁ ରାତି ଅଧିଆ ଯେଉଁଭଳି ଭାବେ ଜିପିଆରଏସ୍ କରାଗଲା, ଏହା ସତ ପଦାକୁ ଆଣିଲା ଯେ ଜିପିଆରଏସ୍ ସର୍ଭେ ଟୋଟାଲ ହୋଇନଥିଲା। ମାଧୁରୀ, ଓକେ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁରୀ ରିପୋର୍ଟର ଆମ ସହିତ ଆଲୋକ ସୁତୋଷ ଚଳେଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ।